ସକାଳୁ ଆଜି ଗରମ ଭାତ ଖାଇ ଦିନ ଆରମ୍ଭ କଲି। ତା ସାଙ୍ଗକୁ ଡାଲି, ଆମ୍ବୁଲ, କଞ୍ଚାଲଙ୍କା, ରସୁଣ ପାଣି କରିଥିଲି। ଦେହ ଏତେ ଖରାପ ଥିଲା ଯେ ମେଡିକାଲରେ ଆଡମିସନ ହେବା ପାଇଁ ପଡିଥିଲା। ଥଣ୍ଡା ଜିନିଷ କିମ୍ବା ପଖାଳ ନ ଖାଇବା ପାଇଁ ମନା କରାଯାଇଥିଲା। ଏ ଆଷାଢ ମାସରେ ବି ଯୋଉ ଭଳିଆ ଗରମ ଆଉ ଖରା ହେଉଛି, ତା ସହିତ ଏହି ଗରମ ଖାଇବା ଭାରି କଷ୍ଟକର ହେଇପଡୁଛି। ମୋ ଭାଗ୍ୟରେ ଲେଖା। ଆଜି ଲଞ୍ଚରେ କରିଥିଲି ପୋଇ ଘାଣ୍ଟ। କଲିକତାରେ ପରା ପୋଇ ରେଟରେ ହାତ ମାରିବା ହେଇଯାଉଛି ଅଧିକ। ଯେତେ ରେଟ ହେଲେ ବି ଭିଟାମିନ ଜିନିଷ ଖାଇବା ପାଇଁ ପଡିବ। ପୋଇ ଆସିଛି ମାନେ ଖାଲି ପୋଇ ଘାଣ୍ଟ କଲେ କଣ ହବ, ତା ସହିତ ପୋଇ ବରା କରିକି ସ୍ୱାମୀଙ୍କୁ ଦିଆଯିବ। ପୋଇ ଘାଣ୍ଟ, ପୋଇ ବରା, ପୋଇ ବେସର, ପୋଇ ଆଳୁ ଭଜା ଲଗେଇ ସ୍ୱାଦିଷ୍ଟ ଭୋଜନଟିଏ କରାଗଲା। ସନ୍ଧ୍ୟା ବେଳେ ମୁଢି ମିକ୍ସଚର କରିକି ଖିଆଗଲା। ଦେବ ଡ୍ୟୁଟିରୁ ଫେରିଲା ବେଳେ ଆଣିଥିଲେ କେକ୍ ଆଉ ଗୋଟେ ସ୍ପ୍ରାଇଟ୍। ଜଲ୍ଦି ଆଣିଲେ ଧୁକେ ମାରିଦିଏ, ଶୋଷରେ ଶୁଖିଗଲାଣି ମୋ ତଣ୍ଟି। ବୁଡିକି ତଣ୍ଟିଏ ପାଣି ହେଲାଣି, କିନ୍ତୁ ମତେ ଖାଇବାର ଜମା ଫୁର୍ସତ ମିଳୁନି। ଆଜି ପତିଦେବଙ୍କୁ କହିଲି ଡିନର ରୋଷେଇଟା ତୁମେ କର, ତୁମେ ହାତରନ୍ଧା ଖାଇବା ପାଇଁ ଇଚ୍ଛା ହଉଛି। ମୁଁ ଭାରି ତୁମେ ରୋଷେଇ କରୁଥା, ମୁଁ 6-7 ଘଣ୍ଟା ପାଇଁ ଶୋଇପଡୁଛି। ଆହୁରି ଶୋଇଥା, କାଲି ଉଠିକି ଖାଇ